ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ ତୁମ ସମସ୍ତଙ୍କୁ ପୁଣିଥରେ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଏସ୍ ଓଡ଼ିଆ ଏକାଡେମୀକୁ ସ୍ୱାଗତ। ପିଲାମାନେ ତୁମମାନଙ୍କ ଯେଉଁ ରହିଛି ସାହିତ୍ୟ ହୋଜନର ପ୍ରୋଜେକ୍ଟ ୱାର୍କ, ତ ଆମେ ଆଜି ଦେଖିବା ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଲଛମା ଉପନ୍ୟାସ। କେଉଁ ଉପନ୍ୟାସ? ଲଛମା ଉପନ୍ୟାସ। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଆଉ ସ୍କିପ୍ ନ କରି ଦେଖ ଏବଂ ତାକୁ ଭଲ ଭାବରେ ଲେଖ, ଯାହାଦ୍ୱାରା କି ତୁମମାନେ ଶତ ପ୍ରତିଶତ ନମ୍ବର 20-20 ପାଇପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛ, ନିଶ୍ଚିତ ଭାବରେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ବହୁତ ସେୟାର କରିଦିଅ, କାହିଁକି ସେମାନଙ୍କୁ ଉପକୃତ ହେବେ ଏବଂ ତୁମମାନେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଦେଖିବା କ'ଣ ସବୁ ରହିଛି। ଦେଖ ସୂଚୀପତ୍ର, ଲଛମା ଉପନ୍ୟାସର ସୂଚୀପତ୍ର କ'ଣ ରହିଛି। ଫାର୍ଷ୍ଟ ପୁସ୍ତକର ପରିଚୟ, ଲେଖକଙ୍କ ବିଷୟରେ, ପୁସ୍ତକର ସାରାଂଶ, ଚରିତ୍ର ଚିତ୍ରଣ, କାହାଣୀର ପଛପଟ ବିଷୟରେ, ଏକ କ୍ଷୁଦ୍ର ଅନୁଚ୍ଛେଦ, ଉପସଂହାର, ସ୍ୱୀକୃତି। ତ ଏତିକି ଆମେ ପଏଣ୍ଟ ଦେଇକି ଲେଖିବା। ସୂଚୀପତ୍ର କି ଜିନିଷ ରହିଲା, ବାକି ତାପରେ କ'ଣ କ'ଣ ଲେଖିବ ସେ ସମସ୍ତ ପେଜ୍ ଅଛି ଆମେ